ସାମୁଏଲଙ୍କ ଦ୍ୱିତୀୟ ପୁସ୍ତକର ସାରାଂଶ। ରାଜା ସାଉଲଙ୍କ ମୃତ୍ୟୁ ପରେ ରାଜା ଦାଉଦ ଯୁଦାର ରାଜା ହୁଅନ୍ତି ଓ ପରେ ସଂଯୁକ୍ତ ଇସ୍ରାଏଲର ରାଜା ହୁଅନ୍ତି। ପ୍ରଥମ ଅଧ୍ୟାୟରୁ ଏଗାର ଅଧ୍ୟାୟ ଏକ ପଦ ଯାଏ ଜେରୁସାଲେମକୁ ଇସ୍ରାଏଲର ରାଜଧାନୀ କରି ରାଜା ଦାଉଦ ବାହାର ଗୋଷ୍ଠୀ ସଙ୍ଗେ ଇସ୍ରାଏଲର ଶତ୍ରୁମାନଙ୍କୁ ପରାସ୍ତ କରନ୍ତି। ଦ୍ୱିତୀୟରେ ଅଧ୍ୟାୟ ଏଗାରର ଦୁଇ ପଦରୁ ଅଧ୍ୟାୟ କୋଡ଼ିଏ ଛବିଶ ପଦ ପର୍ଯ୍ୟନ୍ତ ନିଜର ବ୍ୟକ୍ତିଗତ ଓ ପାରିବାରିକ ସମସ୍ୟାରେ ଜଡ଼ିତ ରହନ୍ତି ଓ ତୃତୀୟରେ ନିଜ ଜୀବନକୁ ଉତ୍ସର୍ଗ କରି ଇସ୍ରାଏଲକୁ ରକ୍ଷା କରନ୍ତି। ଜେରୁସାଲେମର ମରିଆ ପାହାଡ଼ରେ ପ୍ରଭୁଙ୍କର ବେଦୀ ସ୍ଥାପନ କରନ୍ତି, ପରେ ତାଙ୍କ ପୁଅ ସଲୋମନ ମନ୍ଦିର ଗଢ଼ନ୍ତି। ତେଣୁ ଦାଉଦ ହେଉଛନ୍ତି ମସିହଙ୍କର ଅଗ୍ରଦୂତ। ଧନ୍ୟବାଦ।